ନାଁ ପ୍ରଶାନ୍ତ କୁମାର ପରିଡ଼ା। ମୁଁ ଏମ୍ଏସ୍ ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନ ଜୟପୁରରେ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଛି। ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ ପ୍ରଥମ ଶ୍ରୀ କମଳା ପୂଜା ଦେହାନ୍ତ ପାଞ୍ଚ ଦିନ ଆଜି ଶ୍ରଦ୍ଧାଞ୍ଜଳି ସଭା ସହିତ କ'ଣ ସେମାନଙ୍କ ନାଁରେ ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନ ଉତ୍ସର୍ଗ କରାଯାଉଛି। ଆଜି ମୁଖ୍ୟତଃ ଉଦ୍ଦେଶ୍ୟ ଥିଲା ତାଙ୍କର ସ୍ମୃତି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା, ଆଉ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ଆମର ଏଠି ଗୋଟିଏ ବିହନ ପାଣ୍ଠି, କେନ୍ଦ୍ରୀୟ ବିହନ ପାଣ୍ଠି, ଯାହାକୁ ବିହନ ସଂଗ୍ରହାଳୟ ଭାବରେ ଆମେ ତାଙ୍କ ନାଁରେ ନାମିତ କରିଛୁ ଏବଂ ତାହା କଲେକ୍ଟର ସାର୍ ଲୋକାର୍ପଣ କଲେ। ସେ ସଂଗ୍ରହାଳୟରେ ଆମର ଏଇ ଅଞ୍ଚଳରେ ଯେତେ ସବୁ ବିହନ କଲେକ୍ସନ୍ ରହିଛି, ବିଭିନ୍ନ ପ୍ରକାର ଦେଶୀ ବିହନ, ଧାନ, ମାଣ୍ଡିଆ, ବିଭିନ୍ନ ପ୍ରକାର ପନିପରିବା, ପଲ୍ସେସ୍, ସବୁ ଡାଲି ଜାତୀୟ ଶସ୍ୟ, ଯେତେ ଯେତେ ସବୁ ଦେଶୀ ବିହନ ରହିଛି ସବୁ ସଂଗ୍ରହ କରାଯାଇକି ଏଠି ରଖାଯିବ ଏବଂ ତା'ର ଆମେ କ୍ୟାରେକ୍ଟରାଇଜେସନ୍ କରିବୁ, ତା'ର ନ୍ୟୁଟ୍ରିସନାଲ୍ ଭାଲ୍ୟୁଏସନ୍ ସବୁ କରିବୁ ଏବଂ ଯେତେ ପ୍ରକାର ତା ପାଇଁ ଯେତେ ରିସର୍ଚ୍ଚ କରାଯିବ ସେ ରିସର୍ଚ୍ଚ ସବୁ କରାଯିବ। ଅନେକ ରିସର୍ଚ୍ଚର୍ସ ମଧ୍ୟ ଏଠି ରିସର୍ଚ୍ଚ କରିବାର ସୁଯୋଗ ପାଇବେ। ତା ସହିତ ଯେଉଁ ଚାଷୀ ଭାଇଭଉଣୀମାନେ ଏହି ବିହନକୁ ନେଇକି ଚାଷ କରିବାକୁ ଚାହିଁବେ, ଆମେ ସେମାନଙ୍କୁ ତା'ର ବିଶୁଦ୍ଧ ବିହନ ଯୋଗାଇ ଦେବାର ପ୍ରୟାସ କରିବୁ। ଆଜି ଏମ୍ ଏସ୍ ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନ୍ ତରଫରୁ ଏଠି ଜୟପୁରଠାରେ ଗୋଟେ ବିହନ ସଂଗ୍ରହାଳୟ ସ୍ୱର୍ଗତ ପଦ୍ମଶ୍ରୀ କମଳା ପୂଜାରୀ ତାଙ୍କର ନାଁରେ ଆଜି ଇନୋଗ୍ରେଟ୍ କରିଛନ୍ତି। ଏଟା ତାଙ୍କୁ ସମ୍ମାନିତ କରିବା ଦିଗରେ ଏବଂ ଆଗାମୀ ଦିନରେ ମଧ୍ୟ ଯେମିତି ଚାଷୀମାନେ ଭଲ କ୍ୱାଲିଟିର ବିହନ ପାଇପାରିବେ ଏବଂ ପାଡ଼ି ଆମ କୋରାପୁଟ ଜିଲ୍ଲାରେ ବିଭିନ୍ନ ପ୍ରକାର ଧାନ ଚାଷ ହେଉଛି ଏବଂ ବିଭିନ୍ନ ପ୍ରକାର ମିଲେଟ୍ ଚାଷ ମଧ୍ୟ ହେଉଛି, ତା'ର ଇଣ୍ଡିଜିନସ୍ ଭେରାଇଟିଜ୍ ଗୁଡ଼ାକ କେମିତି ଆମେ କନଜରଭେସନ୍ କରିବା ଏବଂ ଆମ ଜିଲ୍ଲାରେ ଥିବା ଚାଷୀମାନଙ୍କୁ ରେଗୁଲାରଲି କେମିତି ସେମାନେ ବିହନ ସିଡ୍ସ ପାଇପାରିବେ ସେହି ଦିଗରେ ଗୋଟେ ସଂଗ୍ରହାଳୟ ଏମ୍ ଏସ୍ ସ୍ୱାମୀନାଥନ ଫାଉଣ୍ଡେସନ୍ ତରଫରୁ ହୋଇଛି। ବହୁତ ଚାଷୀମାନଙ୍କୁ ନିଶ୍ଚିତ ଭାବରେ ଏଇଟା ଆଗାମୀ ଦିନରେ ସହଯୋଗ କରିବ। ସାର୍, ହ୍ୱାଟ୍ ବେଷ୍ଟ ଷ୍ଟେପ୍ସ କ୍ୟାନ୍ ବି ଟେକେନ୍ ଏଟ୍ ଆଡମିନିଷ୍ଟ୍ରେଟିଭ୍ ଲେଭେଲ୍? ଦିସ୍ ୱାଜ୍ ଅଣ୍ଡର ଦି ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନ୍ ଏଟ୍ ଆଡମିନିଷ୍ଟ୍ରେଟିଭ୍। ଆମେ ତାଙ୍କ ତରଫରୁ ପ୍ରପୋଜାଲ୍ସ ମାଗିଛୁ, ଯେହେତୁ ସେମାନେ ବହୁତ ଚାଷୀମାନଙ୍କ ସାଙ୍ଗରେ କ୍ଲୋଜ୍ କୋଅର୍ଡିନେସନ୍ରେ କାମ କରି ଆସୁଛନ୍ତି, ଯାହା ବି ଗ୍ୟାପ୍ସ ଅଛି ଯେଉଁଠି ଆମର ସହଯୋଗ ଦରକାର ପଡ଼ିବ ଆମେ ନିଶ୍ଚିତ ଭାବରେ ତାଙ୍କୁ ସପୋର୍ଟ କରିବୁ।